ହାଏ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା କୋଳଥ ଡାଲି। କୋଳଥ ଡାଲି ବନେଇବା ପାଇଁ ସର୍ବପ୍ରଥମେ କିଛି କୋଳଥ ନେଇଯିବା। ତାପରେ ତାକୁ ପାଣିରେ 5-10 ମିନିଟ୍ ବତୁରେଇ ଦେବା। ତାପରେ ପ୍ରେସର ବସେଇ ସେଥିରେ କୋଳଥ, ଲୁଣ, ହଳଦୀ ପକାଇ ତାକୁ 3ଟା ସିଟି ଦେଇ ଭଲସେ ସିଝେଇ ଦେବା। ସିଝିଗଲା ପରେ ତାକୁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ କଡ଼େଇ ବସେଇ କଡ଼େଇରେ ରିଫାଇନ୍ ତେଲ ଦେବା। ତାପରେ ସେଥିରେ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ଦେଇ ତାକୁ ଭଲସେ ଭାଜିବା। ସେ ଟିକେ ଭାଜିଗଲା ପରେ ସେଥିରେ ପଞ୍ଚୁ ଫୁଟଣ ପକାଇ ତାକୁ ଆଉ ଟିକେ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ରଖିଦେବା କୋଳଥ ଡାଲି ସିଝାକୁ ପକାଇ ତାକୁ ଭଲସେ ଗୋଟେ ଛୁଙ୍କ ଦେଇଦେବା। ଏମିତି କରି ତା ଦେହରେ କ'ଣ କରିବା ନା 2ଟା ଆମ୍ବୁଲ ପକାଇବା। ତୁମେ ଚାହିଁଲେ ଗୋଟେ ବି ପକାଇ ପାରିବ। ଯଦି ଅଧିକ ଖଟା କରିବାକୁ ଚାହୁଁଛ, ତାହେଲେ 2ଟା ଆମ୍ବୁଲ ପକାଇଦେବେ। ତାପରେ ତାକୁ ପୁଣି 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ତା ଦେହରେ ପାଣି ଟିକେ ମାରିଦେବେ। ପାଣି ମରିଗଲା ପରେ ସେଥିରେ ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆମର କୋଳଥ ଡାଲି। ତ ସାଙ୍ଗମାନେ, କେଉଁମାନଙ୍କୁ କୋଳଥ ଡାଲି ପସନ୍ଦ, ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ମୋର ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବେ ଓ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.